ଉଚ୍ଚକୋଟୀର ବ୍ୟାଟ୍ସମ୍ୟାନ୍ ଉଚ୍ଚକୋଟୀର ବୋଲର ପ୍ରଥମ ଓଭର ସଫଳତା ହାସଲ କରିସାରିଛନ୍ତି କୌଶିକ। ଚେଷ୍ଟା କରିଥିଲେ ସାମାନ୍ୟ ବଲରେ ସଂଯୋଗ ଥିଲା ଫିଲ୍ଡିଂ ଖେଳିବା ପୂର୍ବରୁ 1 ରନ୍ ଏହି 1 ଗୁଣ ଦଳ ପହଞ୍ଚିଲା 9 ରନ୍ରେ ଦଳୀୟ ତୃତୀୟ ଏପର୍ଯ୍ୟନ୍ତ ସେମିତି ଆଖିଦୃଶିଆ ସଟ୍ମାନ ଖେଳୁନାହାନ୍ତି କଳିଙ୍ଗ ଭୁବନେଶ୍ୱର ପ୍ଲେୟାର ମାନଙ୍କ ଦ୍ୱାରା। କୌଶିକ ମୁଁ କହିଥିଲି ତାପରେ ଦେଖୁଥିବେ ଏଇ ଜାତୀୟ ଭାବରେ ସେ ଏକ ଅର୍ଦ୍ଧଶତକ କରି 2-2ରେ ୱିକେଟ ଅକ୍ତିଆର କରିସାରିଲେ। ଦ୍ୱିତୀୟ ଓଭର ଚାଲୁଥିଲା ବେଳେ ବ୍ୟକ୍ତିଗତ ଭାବେ ଦଳୀୟ ଦ୍ୱିତୀୟ ଓଭରରେ ମତେ ଲାଗୁଛି କୌଶିକ କିଛି ମ୍ୟାଚର ମୋଡ଼ ଚେଞ୍ଜ କରିପାରନ୍ତି। କମ୍ ସ୍କୋରିଂରେ ସେ ନିଜ ଦଳ ପାଇଁ কৌশিক দাদা খুব ভালো বোলিং করছে। কৌশিক দাদা খুব ভালো খুব ভালোই ব্যাটিং করেছিলেন আপনার টিম মধ্যে। হ্যাঁ বুঝতে আমি দেখেছিলাম যে দাদা ভালো ভালো বোলিং করছেন। নিশ্চিত দল বিপর্যয় মুহূর্তে ଥିଲାବେଳେ কৌশিক দাদা সুন্দর শটমান মারিଥିଲେ হাফ সেঞ্চুরি ମଧ୍ୟ କରିଥିଲେ। ନିଜ ପାଇଁ ନିଜ ଦଳ ପାଇଁ ସୁନ୍ଦର ବ୍ୟାଟିଂ ମଧ୍ୟ କରିଥିଲେ। ଅପରପକ୍ଷରେ 2-2ଟି ୱିକେଟରେ ତିଆରି ହୋଇସାରିଛନ୍ତି କୌଶିକ ଯାହା ଉଚ୍ଚକୋଟୀର ଅଲରାଉଣ୍ଡର। ସୁନ୍ଦର ବୋଲିଂ ସୁନ୍ଦର ବ୍ୟାଟିଂ ଆଜି ଏହି ଇନିଂସରେ କୌଶିକ ସ୍ଲୋ ମିଡିୟମ ନ୍ୟୁ ବ୍ୟାଟ୍ସମ୍ୟାନ୍ ବସନ୍ତ କୌଶିକଙ୍କର ଏକ କୁକଲି ବଲ୍ ଥିଲା। ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ ବଲ୍ଟି ସାମାନ୍ୟ ଦୂରରେ ଥିଲା ଯାହାକି ୟର୍କରଲ୍ୟାଣ୍ଡ ବଲ୍ ଥିଲା ଷ୍ଟିକ୍ରେ ଗ୍ରୀନ୍ ବଲ୍ରେ ସୁନ୍ଦର ବୋଲିଂ କୌଶିକ ନିଜ ଦ୍ୱାରା ଦ୍ୱିତୀୟ ଓଭର ଦଳୀୟ ତୃତୀୟ ଓଭର ପରବର୍ତ୍ତୀ ବଲ୍ରେ ସୁନ୍ଦର ଲକ୍ଷ୍ୟ ଡିଫେନ୍ସରେ ଥିଲେ ବ୍ୟାଟ୍ସମ୍ୟାନ୍ ସନ୍ତୁଷ୍ଟ। ସୁନ୍ଦର ବୋଲିଂ କୌଶିକ ଦ୍ୱାରା ଅତି ଉଚ୍ଚକୋଟୀର ବୋଲର କୌଶିକ ବ୍ୟକ୍ତିଗତ 62 ରନ୍ ଖେଳି ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ପ୍ରଥମ ଇନିଂସରେ ବୋଲିଂ ମାର୍ଗରେ ସଜାଇ ଦେଉଛନ୍ତି ନିଜ ଫିଲ୍ଡରକୁ କୌଶିକ ସ୍ଲୋ ମିଡିୟମ এই 2 ରନ୍ରେ ଦଳ ପହଞ୍ଚିଲା 12 ରନ୍ ଦଳିଆ ତୃତୀୟ ଓଭର ଚାଲିଥିଲା। ବିଜୟ ଲକ୍ଷ୍ୟ 138 138 ରନ୍ ସଂଗ୍ରହ କରିବାକୁ ପଡ଼ିବ ନିର୍ଦ୍ଧାରିତ 20 ଓଭର। ସାମାନ୍ୟ ବ୍ୟାଟ୍ସମ୍ୟାନଙ୍କର ଫାଷ୍ଟ ଗେମ୍ରେ ପ୍ରୋବ୍ଲେମ ହୋଇଛି। ଯେଉଁମାନେ ସ୍କ୍ରିନ୍ ପାଖରେ ଅଛନ୍ତି ଦୟାକରି ସ୍କ୍ରିନ୍ ସାଇଡରୁ ବାହାରି ଆସନ୍ତୁ। ଆସୋସିଏସନ ମେମ୍ବର ଅଚ୍ୟୁତାନନ୍ଦ ବେହେରା ଦେଖିଦିଅନ୍ତୁ ଫ୍ରଣ୍ଟଫୁଟରେ କିଏ ଅଛନ୍ତି ଅଚ୍ୟୁତାନନ୍ଦ ବେହେରା ଚେକ୍ କରିନିଅନ୍ତୁ। କୌଶିକ ନିଜ ଦ୍ୱାରା ଦ୍ୱିତୀୟ ଓଭର ଦଳର ତୃତୀୟ ଓଭର ପରବର୍ତ୍ତୀ ବୋଲିଂ ଏଠି ମଧ୍ୟ ଏକ 36 ବଲ୍କୁ ସାମାନ୍ୟ ଡିଫେନ୍ସ